ବିଜୟାଦଶମୀରେ ମଣ୍ଡପରେ ମାଙ୍କ ପୂଜା, ଶ୍ରୀମନ୍ଦିରରେ ସୁନାବେଶ। କୋଲକାତାରୁ ବି ଦେଖିବା ଟିମ୍ ଅର୍ଗସର ସ୍ପେଶାଲ ରିପୋର୍ଟ। ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ କିଏ ଦେଉଛି ସୁରକ୍ଷା? ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠୁଛି। ଗୃହ ବିଭାଗରୁ ପଡ଼ୁଛି କି ଚାପ? ଲିଙ୍ଗରାଜ ଆଉ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ନାଁରେ କୋଟି କୋଟି ଟଙ୍କା ସୁହା ହେଉଛି, କିନ୍ତୁ ଜବରଦଖଲ ଯେମିତିକୁ ସେମିତି। ଆଦିପୁରୁଷକୁ ନେଇ ପୁଣି ପୁରୁଣା ବିବାଦ ଆରମ୍ଭ। ପୁଣି ପଦାରେ ପଡ଼ିଲା ବଲିଉଡ୍ର ହିନ୍ଦୁ ବିରୋଧୀ ମାନସିକତା। ସଂଘର ପ୍ରତିଷ୍ଠା ଦିବସରେ ଜାଣିବା 97 ବର୍ଷର ସଂଘର୍ଷ ଆଉ ସଫଳତାର କାହାଣୀ। ଏହା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଦେଖନ୍ତୁ ମୋ ସହ ପ୍ରାଇମ୍ ଓଡ଼ିଶାରେ ସନ୍ଧ୍ୟା 7।